2005 ମସିହାର କଥା। ହଠାତ୍ ରାତିରେ ଶୋଇଥିବା ସମୟରେ ଲିଙ୍କନକୁ ଲାଗିଲା ଯେମିତି ସେ ଆଉ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି। ସେ ପ୍ରଥମେ ଭାବିଲା ସ୍ୱପ୍ନ ଦେଖୁଛି, କିନ୍ତୁ ତାହା ସ୍ୱପ୍ନ ନଥିଲା, ସତ ଥିଲା। ଆରେ ଆରେ, ଆପଣମାନେ ଭାବୁଛନ୍ତି କି ଗପ ଏଠି ସରିଗଲା? ନାଇଁ, ସରିନାହିଁ। ଚାଲନ୍ତୁ ନା ଟିକେ ପୂର୍ବକୁ ଯିବା ଏବଂ ଦେଖିବା ପ୍ରକୃତରେ ଘଟଣାଟି କ'ଣ। ଲିଙ୍କନର ଜେଜେ 19ବିଂଶ ଶତାବ୍ଦୀର ଜଣେ ସୁବିଖ୍ୟାତ ଯାଦୁଗର ଥିଲେ। ସେ ତାଙ୍କର ଚମତ୍କାରୀ ପ୍ରତିଭା ପାଇଁ ସବୁଠି ପ୍ରଶଂସାର ପାତ୍ର ହେଉଥିଲେ। ସେ ଏମିତି ଯାଦୁ ଜାଣିଥିଲେ ଯେ କୌଣସି ବି ଜିନିଷକୁ ଯେମିତି ଚାହୁଁଥିଲେ ସେମିତି କରିଦେଉଥିଲେ। ସେ ନିର୍ଜୀବ ହେଉ ଅବା ସଜୀବ, ଲୋକମାନେ ତାଙ୍କର ଯାଦୁକୁ ପୁରା ଭଲସେ ଅନୁଭବ କରନ୍ତି ଏବଂ ବହୁତ ଆନନ୍ଦ ମଧ୍ୟ ପାଆନ୍ତି। ଲିଙ୍କନ ଏହିସବୁ ଛୋଟବେଳୁ ଦେଖି ଆସୁଥିଲା। ସେ ମନେ ମନେ ଭାବୁଥିଲା, ଜେଜେ ଏସବୁ ଚମତ୍କାର କେମିତି କରିପାରୁଛନ୍ତି। ଜେଜେଙ୍କୁ କହୁଥିଲା, ଜେଜେ, ମୋତେ ବି ଶିଖାଅ ନା, ତମେ ଏମିତି ଚମତ୍କାର ସବୁ କେମିତି କରିପାରୁଛ। ପ୍ରକୃତରେ ସେ ଜାଣିବାକୁ ଚାହୁଁଥିଲା ଏବଂ ଅନୁଭବ କରିବାକୁ ଚାହୁଁଥିଲା ଯାଦୁଇ ଜିନିଷ ସବୁ କେମିତି ସୃଷ୍ଟି ହେଉଛି ଏବଂ ସୃଷ୍ଟି କଲାବେଳେ ନିଜ ଭିତରେ କେଉଁଭଳି ଭାବନା ପ୍ରକାଶ ପାଉଛି। କିନ୍ତୁ ସେ ବହୁତ ଛୋଟ ଥିବାରୁ ଜେଜେ ତାକୁ ଏ ବିଷୟରେ କିଛି ବି ଜ୍ଞାନ ଦେବାକୁ ଚାହୁଁନଥିଲେ। ଜେଜେଙ୍କର ଏଭଳି ବାରମ୍ବାର ଅରାଜି ହେବାର ଦେଖି ସେ ଜାଣିଗଲା ଯେ ଜେଜେ ତାକୁ କିଛି ବି ଜଣାଇବାକୁ ଚାହୁଁନାହାନ୍ତି। ଏପଟେ ଲିଙ୍କନର ଇଚ୍ଛା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ଥରେ ସେ ଶିକ୍ଷା କରିବା ପାଇଁ ମନସ୍ଥ କରିଛି ମାନେ ତାହା ପୂରଣ ନ କରିବା ପର୍ଯ୍ୟନ୍ତ ଚୁପ୍ ବସିବନି ବୋଲି ଭାବି ନେଇଛି। କିନ୍ତୁ କିଛି ନ କରିପାରୁଥିବାରୁ ତାକୁ ଦୁଃଖ ବି ଲାଗୁଥିଲା। ମନେ ମନେ ଭାବୁଥାଏ, ଏମିତି କିଛି ହେଇଯାଆନ୍ତାନି, ମୁଁ ଗୋଟେ ଚମତ୍କାରୀ ଦୁନିଆକୁ ଚାଲିଯାଆନ୍ତି ଏବଂ ସେଠାରେ ବହୁତ ଖୁସିରେ ଖେଳନ୍ତି, ବୁଲନ୍ତି, ବହୁତ ମଜା ଆସନ୍ତା। ଏମିତି ଭାବି ଭାବି କିଛି ଦିନ ବିତିଗଲା। ଗୋଟେ ଦିନ ରାତିରେ ଶୋଇଥିବା ସମୟରେ ଲାଗିଲା କି ସେ ଏକ ଅଲଗା ଦୁନିଆକୁ ପଳେଇ ଆସିଛି। ସେ ଦୁନିଆଟା ବହୁତ ସୁନ୍ଦର ଦେଖାଯାଉଥିଲା। ତାହା ଦେଖି ଲିଙ୍କନର ଆଖି ଲାଖି ରହିଗଲା। ସେଠାରେ ଚମତ୍କାରୀ ଜିନିଷ ସବୁ ଥିଲା ଏବଂ ଚମତ୍କାରୀ ଘଟଣା ସବୁ ଘଟୁଥିଲା। ସେ ବହୁତ ଖୁସି ଏବଂ ଆନନ୍ଦର ସହିତ ବୁଲିବାକୁ ଲାଗିଲା। ବୁଲୁଥିବା ସମୟରେ ଗୋଟିଏ ଯାଦୁଗରଣୀ ସହିତ ତାର ଭେଟ ହେଲା। ସେ ଲିଙ୍କନ ବିଷୟରେ ସବୁ କିଛି ଜାଣିଥିଲା। ଲିଙ୍କନ କିନ୍ତୁ ଆଶ୍ଚର୍ଯ୍ୟ ହୋଇଯାଇଥାଏ ତାର କଥା ଶୁଣି। ସେ ଆଉ ଚୁପ୍ ନ ରହି ପଚାରିଲା, ତୁମେ ମୋ ବିଷୟରେ ଏତେ ସବୁ କେମିତି ଜାଣିପାରିଲ? ଲିଙ୍କନର କଥା ଶୁଣି ଯାଦୁଗରଣୀ ଜଣକ ପ୍ରଥମେ ହସିଦେଲେ ଏବଂ କହିଲେ, ମୁଁ ହେଉଛି ତୁମ ଜେଜେଙ୍କର ସାଙ୍ଗ। ଆମେ ଦୁଇଜଣ ଏକାଠି ଯାଦୁବିଦ୍ୟା ଅଧ୍ୟୟନ କରୁଥିଲୁ। ଗୋଟିଏ ଦୁର୍ଘଟଣାରେ ମୋର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଭଗବାନ ମୋର ଯାଦୁବିଦ୍ୟାରେ ପ୍ରବଣତା ଦେଖି ଏ ଦୁନିଆର ରାଣୀ ବନାଇ ଦେଇଛନ୍ତି। ମୁଁ ତୁମର ଯାଦୁବିଦ୍ୟା ପ୍ରତି ଥିବା ଦୃଢ଼ ଇଚ୍ଛାଶକ୍ତି ଏବଂ ଗଭୀର ମନୋଭାବକୁ ଦେଖି ତୁମକୁ ଆମ ଦୁନିଆକୁ ନେଇ ଆସିଛି। ଆମ ଦୁନିଆରେ ସବୁ ଅଦ୍ଭୁତ ଜିନିଷ ଅଛି ଯେଉଁଟା ପୃଥିବୀଠାରୁ ବହୁତ ଅଲଗା। ଏସବୁ ଶୁଣି ଲିଙ୍କନକୁ ବହୁତ ଭଲ ଲାଗିଲା। ସେ ସେଠାରେ ରହିବାକୁ ଇଚ୍ଛା କଲା, କିନ୍ତୁ ତାର ଘରେ ସମସ୍ତେ ବ୍ୟସ୍ତ ହେବେ ବୋଲି ଭାବି ଯାଦୁଗରଣୀ ତାକୁ କହିଲେ ଯେ ତୁମେ ଏବେ ଘରକୁ ଚାଲିଯାଅ। ମୁଁ ତୁମକୁ ଏକ ଜାଗାର ନାମ ବତାଉଛି, ତୁମେ ସେଠାକୁ ଆସିବ ଏବଂ ଧ୍ୟାନର ସହିତ ମୋତେ ମନେ ପକାଇବ। ମୁଁ ସେଠାରେ ଆବିର୍ଭାବ ହୋଇ ତୁମକୁ ଆମ ଦୁନିଆକୁ ନେଇ ଆସିବି। ତୁମେ ଏଠାରେ ଯାଦୁବିଦ୍ୟା ଅଧ୍ୟୟନ କରିପାରିବ, ଏଠାରେ ଖେଳିବ, ବୁଲିବ, ପୁଣି ତୁମ ଘରକୁ ଚାଲିଯିବ। ଲିଙ୍କନ ଏତିକି ଶୁଣିଛି, ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଭାବିଲା, ଏଟା ତ ସ୍ୱପ୍ନ ଥିଲା, ଆଉ ମୁଁ ତ ଶୁଣିଛି ସ୍ୱପ୍ନ କେବେ ସତ ହୁଏ ନାହିଁ। ତଥାପି ସେ ପରୀକ୍ଷା କରିବା ପାଇଁ ଯାଦୁଗରଣୀ କହିଥିବା ଜାଗାକୁ ଗଲା ଏବଂ ଧ୍ୟାନର ସହିତ ବସି ଯାଦୁଗରଣୀ ଫ୍ରାଙ୍କଲିନକୁ ମନେ ପକାଇଲା। ଏହାର କିଛି ସମୟ ପରେ ଫ୍ରାଙ୍କଲିନ ସେଠାରେ ଉପସ୍ଥିତ ହେଲେ ଏବଂ ଦେଇଥିବା କଥା ଅନୁସାରେ ଲିଙ୍କନକୁ ତାଙ୍କ ଦୁନିଆକୁ ନେଇଗଲେ। ସେଠାରେ ଲିଙ୍କନ ସ୍ୱପ୍ନରେ ଦେଖିଥିବା ଏବଂ ଶୁଣିଥିବା ସବୁ ଘଟଣା ଦେଖିବାକୁ ପାଇଲା। ଏବେ ତାର ବିଶ୍ୱାସ ହେଲା ଯେ ସ୍ୱପ୍ନ ବି ବେଳେବେଳେ ସତ ହୁଏ। ଏବେ ସେ ଯେତେବେଳେ ବି ଇଚ୍ଛା କରେ ଯାଦୁର ଦୁନିଆକୁ ବୁଲିବାକୁ ଯାଏ। ଏହିପରି ଭାବରେ ଲିଙ୍କନର ସବୁ ସ୍ୱପ୍ନ ସତ ହେଲା। ଏଥିରୁ ଆମେ ଶିଖିବାକୁ ପାଇଲୁ ଯେକୌଣସି କାମ କରିବାକୁ
ଦୃଢ଼ ଇଚ୍ଛାଶକ୍ତି ଏବଂ ଗଭୀର ମନୋଭାବ ଥିଲେ ଭଗବାନ ମଧ୍ୟ ସାହାଯ୍ୟ କରିଥାନ୍ତି। ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ।